ବଞ୍ଚିବ ନତି ଲାଗୁଛି ଆଉ କୁକୁଡ଼ା ଟା ପୁରା ଦୁର୍ବଳ ହେଇଗଲାଣି କୁକୁଡ଼ା। ହେଲୋ ସାଙ୍ଗମାନେ ମୁଁ ଆପଣଙ୍କର ଆକାଶ ସ୍ୱାଗତ କରୁଛି ମୋର ଆଉ ବ୍ଲଗ କୁ। ତ ମୁଁ ବର୍ତ୍ତମାନ ଆମ ବାରିପଟେ ଥିଲି ଆମ ବତକ ମତକ ସବୁ ଏଠି ବୁଲୁଥିଲେ ତ ତାଙ୍କୁ ଦେଖିବା ପାଇଁ ନେଇ ଆସିଥିଲି। ଦେଖନ୍ତୁ ଏ ସବୁ ବୁଲିି ବାଲିକି ଉପରକୁ ଉଠି ଆସିଥିଲେ ଶୋଇବାକୁ। ଯା ହେଲା ସେଠି ଆହୁରି ବତକ ସବୁ ବୁଲୁଛନ୍ତି। ଚାଲ ଖାଇ ସାରିଲେଣି ବୋଧେ ସବୁ। କୁକୁଡ଼ାଟାର ତା କଣ ହେଇଛି ତା ବେକ ବୁଲି ଯାଇଛି। ଆଉ ତାକୁ ବଂଶୁ ଥରୁଛି ଦେହ ଗୋଡ଼ ହାତ ସବୁ ୟାର। ଚାଲି ପାରୁନି ଇଏ ବଞ୍ଚିବ ମତେ ଲାଗୁଛି ଆଉ। ଖରା ବି ପ୍ରବଳ ମାତ୍ରାରେ ହଉଛି ଗୁଳୁ ଗୁଳୁ ହଉଛି। ପେଡା ପ୍ରବଳ ଧରିଛି ଏପଟର। ଦେଖିବାଟା କେତେ ସୁନ୍ଦର ଭିଉ। ବତକ ସବୁ ଏଠି ଆସି ଶୋଇ ଯାଇଛନ୍ତି। ପଳେଇଲେ ଆ ଆ ସେଠି ବତକ ପାଣି ଖେଳୁଛନ୍ତି ଯୋଉ କଦର୍ଯ୍ୟ ହେଇ। ଆ ଆ ଆସ ଆସ ସେଇ ଜାଗା ରହିଯାଇଛନ୍ତି। ଆ ପେଡା ପ୍ରବଳ ଗଛରେ ଏଥର ହେଇଛି ପେଡା ପ୍ରବଳ ମାତ୍ରାରେ ହବ। ଗଛର ପ୍ରବଳ ପେଡା ଦୁନିଆ ଓଳି ପଡିଲାଣି ଡାଳ ଦେଖାଯାଉ ଏ ବର୍ଷ କେତେ କଣ ପେଡା ହେଉଛି। କେତେ ସୁନ୍ଦର ଭାବରେ ଆକାଶ ଦେଖାଯାଉଛି ନୀଳବର୍ଣ୍ଣ ଆକାଶ। ଦେଖିପାରୁଥିବେ। ବେଶ ସୁନ୍ଦର ଭାବରେ ଆକାଶ ଦେଖାଯାଉଛି। ଗଛର କିଛି ଏପରି ଭିଉ। ଗୋଟେ ପୁରୁଣା ଟିୱେଲ ଥିଲା ସେଟା ଖରାପ ହେଇଯାଇଛି ନୂଆ ଟିୱେଲ ଗୋଟେ ଏଠି ଖୋଳା ହେଇଛି। ଏଇଟା ଗୋଟେ ନୂଆ ଟିୱେଲ ଆମର ଏଟା ହଉଛି ପାଇଖାନା। ଏଠି ସବୁ ରୁହନ୍ତି ସେମାନେ ସବୁ ରାତିରେ ସେଠି ଘରେ ରୁହନ୍ତି। ଏ କୁକୁଡ଼ା ଟା ପୁରା ଦୁର୍ବଳ ହେଇଗଲାଣି କୁକୁଡ଼ା। ଚାଲ ଭେଣ୍ଡି ଗଛ ଲଗା ହେଇଛି ଭେଣ୍ଡି ବାଇଗଣ ଗଛ। ଜାଳ ଫାଳ ରହିଛି। ଏପାଖରେ ବି କେଡେ ସୁନ୍ଦର ଭାବରେ ଭିଉ ଦେଖା ଯାଉଛି। ନୀଳବର୍ଣ୍ଣ ଆକାଶ ସହିତ ଗଛ ଉପରେ ଖରା ପଡିଛି। କେଡେ ସୁନ୍ଦର ଭିଉ। ଦେଖିପାରୁଥିବେ। ତ ଆଜି ଗୁଳିଗୁଳି ବି ପ୍ରବଳ ମାତ୍ରା ହଉଛି ତ ବାଇରେ ବି କେହି ପିଲା ନଥିଲେ ତ ଖେଳିତେ ତ ମୁଁ ଆଉ ସେଠି ବ୍ଲଗ କରିପାରିଲିନି ତ ମୁଁ ଆମ ବାଡି ପଛକୁ ପଳେଇ ଆସିଲି ବ୍ଲଗ କରତେ ଆମର ସବୁ ଯେତିକ ସବୁ ରହିଛି ସାମାନ ପତ୍ର ମୁଁ ତାକୁ ସବୁ ଦେଖଉଛି ଆପଣ ମାନେ ଦେଖନ୍ତୁ। ସେଠି ପୁଣି ଆସିକି ଠିଆ ହେଇଗଲେ। ବତକ ସବୁ ଆଉ ଗୋଟେ ବତକ କେମିତି ହଉଛି ଅଳସ ଖାଉଛି ସେ ସେଠି ଅଳସ ଖାଉଛି ବତକ। ତ ଏଠି ଆମେ ସବୁ ଗାଧାଉ। ସେ ଟିୱେଲରୁ ପାଇପ ଆସିଛି ଏଇ ପାଇପ ଟା। ପାଇପ ଆସିଛି ଏଠି। ତ ଆଜି ବ୍ଲଗ ଏଇ ବ୍ଲଗରେ ମୁଁ ବିଶେଷ କିଛି ନ କହି ଆଜିର ବ୍ଲଗ ମୁଁ ଏଇଠି ରଖୁଛି। ତ ବାକି ଦେଖା ହବ ଆପଣ ନେକ୍ସଟ ବ୍ଲଗରେ ଜୟ ଜଗନ୍ନାଥ।